ତୁମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ତାସ୍ ପତା ଉପରେ ଆଧାରିତ ସମ୍ଭାବ୍ୟତାର ଉଦାହରଣ ବିଷୟରେ ଜାଣିଲେ। ଆଜି ଆମେ ତାସ୍ ପତା ଉପରେ ଆଧାରିତ ଆଉ ଏକ ମଜାଳିଆ ଉଦାହରଣ ଦେଖିବା। ବାବନଟି ତାସ୍ ପତାର ପ୍ୟାକେଟରୁ ପାଞ୍ଚ ଛଅ ଓ ସାତ ଅଙ୍କ ଥିବା ସମସ୍ତ ତାସ୍ ପତା ବାହାର କରିଦିଆଯାଏ। ତେବେ ତୁମେ କ'ଣ ଏଗାରରୁ ଅଧିକ, ଏଗାରରୁ କମ୍ ଏବଂ ଏଗାର ଅଙ୍କ ମିଳିବାର ତାସ୍ ପତାର ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବ? ଯେଉଁଠି ଏକାର ମୂଲ୍ୟ ଏକ, ଗୋଲାକୁ ଏଗାର, ରାଣୀକୁ ବାର ଓ ରାଜାର ମୂଲ୍ୟ ତେର ଓ ପ୍ୟାକେଟରେ ଅନ୍ୟ କାର୍ଡ଼କୁ ମଧ୍ୟ ଏହିଭଳି ନାମ ଦିଆଯାଏ। ଆସନ୍ତୁ ଏହା ଉପରେ ଚର୍ଚ୍ଚା କରିବା। ଦତ୍ତ ସୂଚନା ଅନୁସାରେ ଆମ ପାଖରେ ଦୁଇଟି ତାସ୍ ପତାର ପ୍ୟାକେଟ ଅଛି, ଯେଉଁଥିରେ ସମୁଦାୟ ଏକଶହ ଚାରି କାର୍ଡ଼ ଅଛି। ଏହି କାର୍ଡ଼ ମଧ୍ୟରୁ ଯଦି ପାଞ୍ଚ ଛଅ ଓ ସାତର ସମସ୍ତ କାର୍ଡ଼କୁ ବାହାର କରିଦିଆଯାଏ, ତେବେ କୁହ ବଳକା କାର୍ଡ଼ର ସଂଖ୍ୟା କେତେ ହେବ? ବିଲକୁଲ ଠିକ୍, ଏଠି ବଳକା କାର୍ଡ଼ର ସଂଖ୍ୟା ଅଶୀ ହେବ। ତେବେ ଚାଲ ସର୍ବପ୍ରଥମେ ଏଗାରରୁ ଅଧିକ ଅଙ୍କ ଥିବା କାର୍ଡ଼ର ଘଟଣା ଉପରେ ଆଲୋଚନା କରିବା। ପ୍ରଶ୍ନ ଅନୁସାରେ ଏଗାରରୁ ଅଧିକ ମୂଲ୍ୟ ଥିବା କାର୍ଡ଼ କେବଳ ରାଣୀ ଓ ରାଜା ଅଟେ, ଯାହାର ମୂଲ୍ୟ ଯଥାକ୍ରମେ ବାର ଓ ତେର ଅଟେ। ତେଣୁ ତୁମେ କ'ଣ କହିପାରିବ ଯେ ଆମ ପାଖରେ ଏହି କାର୍ଡ଼ ମଧ୍ୟରୁ କେତୋଟି ରାଣୀ ଓ କେତୋଟି ରାଜା ଅଟେ? ସଠିକ୍ ଉତ୍ତର, ବଳକା କାର୍ଡ଼ଗୁଡ଼ିକ ମଧ୍ୟରୁ ଆମେ କହିପାରିବା ଯେ ଆମ ପାଖରେ ରାଣୀ ଓ ରାଜାର ମୋଟ ଷୋହଳଟି କାର୍ଡ଼ ଅଛି। ଅର୍ଥାତ୍ ସମ୍ଭାବ୍ୟତା ସୂତ୍ର ସାହାଯ୍ୟରେ ଆମେ କହିପାରିବା ଯେ ଘଟଣାର ଅନୁକୂଳ ଫଳାଫଳର ସଂଖ୍ୟା ଷୋହଳ ଏବଂ ସମସ୍ତ ସମ୍ଭାବ୍ୟ ଫଳାଫଳର ସଂଖ୍ୟା ଅଶୀ ଅଟେ। ଯାହାକୁ ସମାଧାନ କଲେ ଏଗାରରୁ ଅଧିକ ଆସୁଥିବା ତାସ୍ ପତାର ସମ୍ଭାବ୍ୟତା ଶୂନ ଦଶମିକ ଦୁଇ ମିଳେ। ଏହିପରି ଯଦି ଦ୍ୱିତୀୟ ଘଟଣା ଉପରେ ଆଲୋଚନା କରିବା, ତେବେ ଦେଖିପାରିବା ଯେ ଏଗାରରୁ କମ୍ ମୂଲ୍ୟର ଯେପରି ଏକ, ଦୁଇ, ତିନି, ଚାରି, ଆଠ, ନଅ ଓ ଦଶ ମୂଲ୍ୟର କାର୍ଡ଼ର ସଂଖ୍ୟା ଛପନ ଅଟେ। ଅର୍ଥାତ୍ ସମ୍ଭାବ୍ୟତା ସୂତ୍ରରୁ କହିପାରିବା ଯେ ଏଗାରରୁ କମ୍ ମୂଲ୍ୟ ତାସ୍ ପତାର ସମ୍ଭାବ୍ୟତା ଶୂନ ଦଶମିକ ସାତ ଅଟେ। ତେବେ ତୁମେ କ'ଣ କାର୍ଡ଼ଗୁଡ଼ିକୁ ନଗଣି କହିପାରିବ ଯେ ଏଗାର ଅଙ୍କ ଥିବା ତାସ୍ ପତାର ସମ୍ଭାବ୍ୟତା କେତେ ହେବ? ଆମେ ଜାଣିଛେ ଯେ ଯେକୌଣସି ଚେଷ୍ଟାର ସମସ୍ତ ପ୍ରାରମ୍ଭିକ ଘଟଣାର ସମ୍ଭାବ୍ୟତାର ଯୋଗଫଳ ଏକ ହୋଇଥାଏ। ଅର୍ଥାତ୍ ଏହା ସାହାଯ୍ୟରେ ଆମେ କହିପାରିବା ଯେ ଏଗାର ଅଙ୍କ ଥିବା ତାସ୍ ପତାର ସମ୍ଭାବ୍ୟତା ଶୂନ ଦଶମିକ ଏକ ଅଟେ। ଆଜି ଆମେ ତାସ୍ ପତା ଉପରେ ଆଧାରିତ ସମ୍ଭାବ୍ୟତାର ଉଦାହରଣ ବିଷୟରେ ଜାଣିଲେ। ଆଶା କରୁ ଯେ ତୁମେମାନେ ତାସ୍ ପତା ଉପରେ ଆଧାରିତ ସମ୍ଭାବ୍ୟତା ବିଷୟରେ ବୁଝିପାରିବ।